କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କମଳାକାନ୍ତ ସ୍ୱାଇଁଙ୍କ ଦୁର୍ବ୍ୟବହାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନୂତନ ଗୃହ କାର୍ଯ୍ୟରେ ଦୁର୍ନୀତି ଓ ନିମ୍ନମାନର କାର୍ଯ୍ୟ ହୋଇଛି ଖବର ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ଭଣ୍ଡାରୀପୋଖରୀ କାର୍ଯ୍ୟରତ ଗଣପ୍ରତିନିଧିମାନେ ଉକ୍ତ ସ୍ଥାନକୁ କାର୍ଯ୍ୟ ଦେଖିବା ସହିତ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ। କିନ୍ତୁ ସେହି ସ୍ଥାନରେ କୌଣସି ଅଧିକାରୀ ଓ ଠିକାଦାର ଉପସ୍ଥିତ ନଥିଲେ। ବିନା ତଦାରଖ ସରକାରୀ କର୍ମଚାରୀଙ୍କ ଅନୁପସ୍ଥିତିରେ କିଭଳି କାମ ଚାଲିଛି? କ'ଣ ହେଇଛି ମା, କାହିଁକି ସାମ୍ବାଦିକମାନଙ୍କୁ ଆପଣ ଆଜି ଡାକିଲେ? ଯେଉଁ କାମ ହେଉଛି ମେଡ଼ିକାଲରେ 16 କୋଟି ଟଙ୍କାର କାମ ହେଉଛି, ପ୍ରକୃତରେ 16 କୋଟି ଟଙ୍କାର କାମ ହେଉନି। ଯାହା ହେଉଛି ସବୁ ରଫ୍ କାମ ହେଉଛି। ଆପଣମାନେ ଯାଇକି ଥରେ ଦେଖନ୍ତୁ ସେ କାମ କିଭଳିଆ ଭାବରେ କରୁଛି। ପୁରୁଣା ରଡ଼, ପୁରୁଣା ସିମେଣ୍ଟ, ସବୁ ମାନେ ପୁରା ରଷ୍ଟ କାମ ହେଉଛି, ଯିଏକି 5 ତାଲା ବିଲ୍ଡିଂ ବର୍ଷେ ଭିତରେ ହିଁ ଗଡ଼ି ପଡ଼ିବ। ନିୟମ ଅଛି କୌଣସି? ସେଟା 16 କୋଟି ଟଙ୍କା ଯୋଉ କାମ ହଉଛି, ସେଟା କିଛି ଫଳକ ଲାଗିଛି ନା ସେଠି? କୌଣସି ଫଳକ ଟୋଟାଲି ଲାଗିନି ତା ଭିତରେ। ତଦାରଖ ଅଫିସର ଆସୁଛନ୍ତି କି ଏଠିକି? ତଦାରଖ ଅଫିସର କ'ଣ ଆସିବ? ଏଇଠିକାର ଯୋଉ ଇନଚାର୍ଜ ଅଛି ତାଙ୍କଠାରୁ ସେ ପ୍ରଫିଟ୍ ଖାଇଛି, ଯଦ୍ୱାରା କି ସେଇଠି କାମ ହେଉଛି ତା ପଛପଟେ ସେ ଥରଟେ ବି ଯାଇକି ଦେଖୁନି କାମଟା କେମିତି ହବ। ମେଡିକାଲ ସିଏସସି ୱାନ୍ ରୁମ୍ ସେତିକି, that is all. କାମ ଯୋଉ ଚାଲିଛି ଆପଣଙ୍କର ଫଳକ ନାହିଁ, ଫଳକ ଲେସ୍ ଡିପାର୍ଟମେଣ୍ଟ ଅଛି, ବୁଝିଲ? କାମ କମି ଯିବେ ତମର ଅଛି ଅଡ଼ିଓ ଭିଡ଼ିଓ, ଆପଣ ଆଇସି ଫୋନ୍ କଲେ। ସବୁଠାରୁ ବଡ଼ ଦୁଃଖର ବିଷୟ ହେଲା ଯେ ସେହି ସ୍ଥାନରେ କାର୍ଯ୍ୟର କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ପରେ ଗଣପ୍ରତିନିଧିମାନେ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ କମଳାକାନ୍ତ ସ୍ୱାଇଁଙ୍କ ପାଖକୁ ପ୍ରତିକ୍ରିୟା ନେବାକୁ ଯାଇ ବିଧି ମୁତାବକ ତାଙ୍କ ଅଫିସର କାର୍ଯ୍ୟରତ କର୍ମଚାରୀଙ୍କ ଜରିଆରେ ଅନୁମତି କ୍ରମେ ତାଙ୍କ ସହିତ ଉକ୍ତ କାର୍ଯ୍ୟ ବିଷୟରେ ଆଲୋଚନା କରି ତାଙ୍କ ପ୍ରତିକ୍ରିୟା ମାଗିଥିଲେ। କିନ୍ତୁ କମଳାକାନ୍ତ ସ୍ୱାଇଁ ଗଣପ୍ରତିନିଧି ପ୍ରତିକ୍ରିୟା ନ ଦେଇ ଉତ୍ତ୍ୟକ୍ତ ହୋଇ ନିଜ ଚେୟାରରୁ ଉଠିପଡ଼ି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତୁମକୁ ଜୀବନରୁ ମାରିଦେବି, ତୁମେ କି ସାମ୍ବାଦିକ, ମୁଁ ତୁମ ଭଳିଆ କେତେ ସାମ୍ବାଦିକ ପକେଟରେ ରଖିଛି, ପୋଲିସର ଧମକ ମଧ୍ୟ ଦେଇଥିଲେ। ପଇସା ଦେଲେ ତୁମକୁ ତୁମ ଘରୁ ପୋଲିସ ଅଠେଇ ଉଠେଇ ଆଣିବ, ପଇସା ଫୋପାଡ଼ିଲେ ଗୁଣ୍ଡା ତୁମକୁ ମର୍ଡର କରିଦେବେ। ଦୁର୍ନୀତିକୁ ବିରୋଧ କରୁଥିବା ଆମ ଦେଶର ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଥିବା ସ୍ଥଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କମଳାକାନ୍ତ ସ୍ୱାଇଁଙ୍କ ଏପରି କାର୍ଯ୍ୟକୁ ଗଣମାଧ୍ୟମ ପ୍ରତିନିଧିମାନେ ଘୋର ନିନ୍ଦା କରିବା ସହିତ ଏହି ଘଟଣା ପାଇଁ ଭଣ୍ଡାରୀପୋଖରୀ କାର୍ଯ୍ୟରତ ଗଣପ୍ରତିନିଧିମାନେ ଭଣ୍ଡାରୀପୋଖରୀ ଥାନାରେ